ଏଭଳି ଲୋକମାନେ ଅଟନ୍ତି ଭାରି ଭୟଙ୍କର, ସବୁବେଳେ ଆପଣଙ୍କୁ ପକେଇଥାନ୍ତି ଅସୁବିଧାରେ। ଆସନ୍ତୁ ଜାଣିନେବା କେଉଁ ଲୋକମାନଙ୍କ ସମ୍ପର୍କରେ ଚାଣକ୍ୟ ଏଭଳି କଥା କହିଛନ୍ତି। ନମସ୍କାର, ଶୁଭ ସକାଳର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଭାରତର ମହାନ ରାଜନୀତିଜ୍ଞ ଏବଂ ଅର୍ଥଶାସ୍ତ୍ର ବିଶେଷଜ୍ଞ ଆଚାର୍ଯ୍ୟ ଚାଣକ୍ୟ ନିଜର ନୀତିଶାସ୍ତ୍ରରେ ବିଭିନ୍ନ ବିଷୟରେ ବର୍ଣ୍ଣନା କରିଛନ୍ତି। ଚାଣକ୍ୟ ନୀତି ପୁସ୍ତକର 17ତମ ଅଧ୍ୟାୟର ଏକ ଶ୍ଲୋକରେ ଆଠ ପ୍ରକାରର ଲୋକଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, ଯେଉଁମାନେ ସବୁବେଳେ ଅନ୍ୟକୁ ଅସୁବିଧାରେ ପକାଇଥାନ୍ତି, ଦୁଃଖ ଦେଇଥାନ୍ତି। ରାଜା, ଗଣିକା, ଯମ, ଅଗ୍ନି, ତସ୍କର, ବାଳକ, ଯାଚକ ଏବଂ ଗ୍ରାମକଣ୍ଟକ ବା ଗ୍ରାମବାସୀଙ୍କୁ ଅସୁବିଧାରେ ପକାଉଥିବା ଏହି ଆଠ ପ୍ରକାରର ବ୍ୟକ୍ତି। ସେମାନେ ସବୁବେଳେ ଅନ୍ୟମାନଙ୍କୁ ଦୁଃଖ ଏବଂ ଯନ୍ତ୍ରଣାକୁ ଜାଣିପାରନ୍ତି ନାହିଁ। ଏମାନେ ସବୁବେଳେ ନିଜ ମନ ଅନୁଯାୟୀ କାମ କରିଥାନ୍ତି। ଏଣୁ ମଣିଷମାନେ ଏମାନଙ୍କ ଠାରୁ ଦୟା ଆଶା କରିବା ଆଦୌ ଉଚିତ ନୁହଁ ବୋଲି ଚାଣକ୍ୟ କହିଛନ୍ତି। ତେବେ ଏହି ଶ୍ଲୋକରେ ଚାଣକ୍ୟ କହିଛନ୍ତି, ମଣିଷକୁ କେବେ ହେଲେ କୌଣସି ଅସହାୟ ଏବଂ ପୀଡ଼ିତ ବ୍ୟକ୍ତିର ଉପହାସ କରିବା ଉଚିତ ନୁହଁ, କାରଣ ଏଭଳି କରିବା ତା ସହିତ ମଧ୍ୟ ଘଟିପାରେ। ଏକ ଉଦ୍ଧତ ଯୁବକ ହସି ହସି ଜଣେ ବୃଦ୍ଧଙ୍କୁ ପଚାରିଥିଲେ, "ତୁମେ ତଳେ କ'ଣ ଖୋଜୁଛ?" ଏହା ଶୁଣି ବୃଦ୍ଧ ଜଣକ ଉତ୍ତର ଦେଇଥିଲେ, "ମୁଁ ବୁଢ଼ା ହୋଇଯିବା ଯୋଗୁଁ ମୋର ଯୌବନ ରୂପକ ମୋତିଟି ତଳେ ପଡ଼ିଯାଇଛି, ମୁଁ ତାକୁ ହିଁ ଖୋଜୁଛି।" ଏହି ସନ୍ଦର୍ଭରେ ଚାଣକ୍ୟ ମଧ୍ୟ କହିଛନ୍ତି, ମଣିଷକୁ ଦିନେ ନା ଦିନେ ବୃଦ୍ଧାବସ୍ଥା ଦେଇ ଗତି କରିବାକୁ ପଡ଼ିବ। ଏଣୁ ଅନ୍ୟର ଉପହାସ କରିବା ପ୍ରକୃତିକୁ ଛାଡ଼ିଦେବା ଉଚିତ। ଦର୍ଶକ ବନ୍ଧୁ, ଏହି ଆଠ ଗୋଟି ଲୋକଙ୍କ ପ୍ରତି ସତର୍କ ରହିବାକୁ ଚାଣକ୍ୟ ସମସ୍ତଙ୍କୁ ସୂଚାଇ ଦେଇଛନ୍ତି ବା ସତର୍କ କରିଯାଇଛନ୍ତି। ତେଣୁ ଯଦି ଆପଣମାନେ ଏହି ଆଠ ଜଣ ବ୍ୟକ୍ତିଙ୍କ ପାଖରୁ ଦୂରେଇ ରଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ନିଜ ଜୀବନରେ ସୁଖ ଶାନ୍ତିରେ ରହିପାରିବେ। ଏହି ବିଶ୍ୱାସର ସହିତ ଯେ ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ, ମଙ୍ଗଳମୟ ହେବ, ମୋତେ ବିଦାୟ ଦିଅନ୍ତୁ। ନମସ୍କାର। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।